ଓଡ଼ିଆର କଳାକାର ଏଲ୍ ଈଶ୍ୱର ରାଓ ବିଭିନ୍ନ ସମୟରେ କାଚ ବୋତଲ ମାଧ୍ୟମରେ କଳାକୃତି କରି ବେଶ୍ ଚର୍ଚ୍ଚାରେ ରହିଥିବା ଈଶ୍ୱର ଏବେ ନିର୍ବାଚନକୁ ଆଖି ଆଗରେ ରଖି ଏକ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। କଳାକୃତି ମାଧ୍ୟମରେ ସମସ୍ତେ ଭୋଟ ଦେଇ ନିଜର ମତ ସାବ୍ୟସ୍ତ କରିବା ପାଇଁ ସେ ଅଭିନନ୍ଦନ ଜଣାଇ ନିବେଦନ କରିଛନ୍ତି। ତାଙ୍କର ଏଭଳି କଳାକୃତି ଯୋଗୁଁ ତାଙ୍କୁ ବିଭିନ୍ନ ସ୍ଥାନରେ ପୁରସ୍କୃତ ମଧ୍ୟ କରାଯାଇଛି। ତା ସହିତ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଚେଷ୍ଟା ମଧ୍ୟ ଜାରି।